ଅହିଂସାର ବାଡ଼ି ହାତରେ ଧରି ସ୍ୱାଧୀନତା ଚାହିଁଥିଲ। ବାପୁ, ତୁମେ ଇଂରେଜମାନଙ୍କ ଗୋଡ଼ ଦୋହଲାଇଥିଲ। ସେହି ଗାନ୍ଧୀଙ୍କୁ ପ୍ରଣାମ ମୋର, ଯେ ଆମର ରାଷ୍ଟ୍ରପିତା। ସତ୍ୟ ଅହିଂସାର ପୂଜାରୀ ସିଏ, ସଭିଙ୍କ ହୃଦୟ ଜିତା। ଛାଡ଼ି ତୁମେ ବିଳାସ ବ୍ୟବସନ ସଂଗ୍ରାମରେ ଯୋଗ ଦେଲ। ବିଦେଶୀ ବସ୍ତ୍ରକୁ ପରିତ୍ୟାଗ କରି ସ୍ୱଦେଶୀ ମହତ୍ତ୍ୱ ରଖିଲ। କଲ ଆନ୍ଦୋଳନ ଆଉ ସତ୍ୟାଗ୍ରହ ଇଂରେଜକୁ ତଡ଼ିବା ପାଇଁ। ଭାରତୀୟଙ୍କୁ ଏକଜୁଟ କଲ ସ୍ୱାଧୀନତା ପାଇବା ପାଇଁ। କରିବୁ ଭାରତ ମାଆଙ୍କୁ ଅର୍ପଣ ଆମେ ଆମ ଜୀବନକୁ। ଶ୍ରଦ୍ଧାରେ ଆମେ ମନେ ପକାଇବୁ ଗାନ୍ଧୀଙ୍କର ବଳିଦାନକୁ। ଭାରତ ମାତାଙ୍କ ପାଦରେ ଥିଲା ପରାଧୀନତାର ବେଢ଼ି। ତୁମ ଆହ୍ୱାନରେ କେତେ ଦେଶପ୍ରେମୀ ଆସିଲେ ସର୍ବସ୍ୱ ଛାଡ଼ି। ଉପେକ୍ଷିତ ଆଉ ଦଳିତମାନଙ୍କ ମୁକ୍ତାର ଥିଲ ସ୍ୱର। ଦୁନିଆ ଆଖିରେ ନିଜର ଛବିକୁ କରିଦେଲ ତୁମେ ଅମର। ଇଂରେଜର ଶକ୍ତି ଆଗରେ ରଖିଲ ଅହିଂସାର ଶସ୍ତ୍ର। ଦାଣ୍ଡିଯାତ୍ରା ହୁଙ୍କାର ଦେଲ ନେଇ ସତ୍ୟର ମନ୍ତ୍ର। ସେହି ମହାପୁରୁଷଙ୍କୁ ଆମେ ଆଜି କରୁଛୁ ପ୍ରଣାମ। ସବୁ ଭାରତୀୟ ମନରେ ଯିଏ ଭରିଦେଲେ ଦେଶ ପ୍ରେମ। ସବୁ ଭାରତୀୟ ମନରେ ଯିଏ ଭରିଦେଲେ ଦେଶ ପ୍ରେମ।